ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷାର ଅବଦାନ। ଶିକ୍ଷା ହେଉଛି ମାନବୀୟ ଉନ୍ନତିର ମୂଳ ଚାବି। କିନ୍ତୁ ଏକବିଂଶ ଶତାବ୍ଦୀରେ କେବଳ ପାଠ୍ୟପୁସ୍ତକୀୟ ଶିକ୍ଷାରେ ସୀମିତ ହେଲେ ସମାଜ ଆଗକୁ ବଢ଼ିପାରିବ ନାହିଁ। ସମୃଦ୍ଧ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷାର ଗୁରୁତ୍ୱ ସର୍ବାଧିକ। ଏହି ଦୁଇ ପ୍ରକାରର ଶିକ୍ଷା ଯୁବଶକ୍ତିକୁ କେବଳ ଜ୍ଞାନୀ ନୁହେଁ, ବରଂ ଦକ୍ଷ, କାର୍ଯ୍ୟକୁଶଳ ଓ ଆତ୍ମନିର୍ଭର କରେ। ଧନ୍ଦାମୂଳକ ଶିକ୍ଷାର ଅବଦାନ, ଏହାର ଦିଗଗୁଡ଼ିକ ହେଉଛି: ପ୍ରଥମରେ ଆତ୍ମନିର୍ଭରତା। କୃଷି, ବଗିଚା, ପଶୁପାଳନ, ମତ୍ସ୍ୟ ଚାଷ, କାଠ କାମ, ବିଦ୍ୟୁତ କାମ, ହସ୍ତଶିଳ୍ପ ଇତ୍ୟାଦି ବିଷୟରେ ଧନ୍ଦାମୂଳକ ଶିକ୍ଷା ପାଇଲେ ଯୁବମାନେ ନିଜେ ଧନ୍ଦା କରି ଜୀବିକା ଚଲାଇ ପାରିବେ। ଏହା ବେକାରୀକୁ ମଧ୍ୟ କମାଇଥାଏ। ଦ୍ୱିତୀୟରେ ସ୍ଥାନୀୟ ସମ୍ପଦର ସଦ୍ଯୁକ୍ତି। ଓଡ଼ିଶାରେ କାଜୁ, ଚା, ଲକ୍ଷ୍ମୀମୁଗ, ହସ୍ତଶିଳ୍ପ, ଖଣିଜ, ସମୁଦ୍ର ସମ୍ପଦ ଆଦି ଅସୀମ ସମ୍ଭାବନା ରହିଛି। ଧନ୍ଦାମୂଳକ ଶିକ୍ଷା ଲୋକମାନଙ୍କୁ ସେଗୁଡ଼ିକ ଉପଯୋଗ କରି କ୍ଷୁଦ୍ର ଓ ମଝାରୀ ଉଦ୍ୟୋଗ ସ୍ଥାପନ କରିବାକୁ ସାହାଯ୍ୟ କରେ। ତୃତୀୟରେ ସ୍ତ୍ରୀ ସଶକ୍ତିକରଣ। ସିଲାଇ, ଚାଷ, ଖାଦ୍ୟ ପ୍ରସ୍ତୁତି, ହ୍ୟାଣ୍ଡଲୁମ୍, ଜାରି, ପାଟଚିତ୍ର ଏହି ପ୍ରକାରର ଧନ୍ଦାମୂଳକ ଶିକ୍ଷା ମହିଳାମାନଙ୍କୁ ଆର୍ଥିକ ଭାବେ ସ୍ୱାଧୀନ କରେ। ଚତୁର୍ଥରେ ଗ୍ରାମୀଣ ଉନ୍ନତି। ଗ୍ରାମୀଣ ଯୁବମାନେ ଯଦି ଧନ୍ଦାମୂଳକ ଶିକ୍ଷା ପାଇବେ, ତେବେ ସେମାନେ ନଗରକୁ ପଳାଇ ଯିବାକୁ ପଡ଼ିବ ନାହିଁ। ଗ୍ରାମ୍ୟ ଉଦ୍ୟମ, କୃଷିଭିତ୍ତିକ ଧନ୍ଦା, କାରଖାନା ଖୋଲି ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିପାରିବେ। ବୈଷୟିକ ଶିକ୍ଷାର ଅବଦାନ, ଏହାର ଦିଗଗୁଡ଼ିକ ହେଉଛି: ପ୍ରଥମରେ ଆଧୁନିକ ଦକ୍ଷତା। ବୈଷୟିକ ଶିକ୍ଷା ଇଞ୍ଜିନିୟରିଂ, ଡାକ୍ତରୀ, ବ୍ୟବସାୟ ପରିଚାଳନା, ସୂଚନା ପ୍ରଯୁକ୍ତି ବିଜ୍ଞାନ ଯୁବମାନଙ୍କୁ ଆଧୁନିକ ଦକ୍ଷତା ଦିଏ। ଏହା ବିଶ୍ୱସ୍ତରୀୟ ପ୍ରତିସ୍ପର୍ଦ୍ଧାରେ ଓଡ଼ିଶାକୁ ଆଗକୁ ନେଇଯାଏ। ଦ୍ୱିତୀୟରେ ଶିଳ୍ପୀକରଣ ଓ ପ୍ରଗତି। ବୈଷୟିକ ଶିକ୍ଷିତ ଯୁବମାନେ କାରଖାନା, IT company, ଡାକ୍ତରଖାନା, ବ୍ୟାପାରିକ ସଂସ୍ଥା ସ୍ଥାପନ କରି ଚାକିରିର ସୃଷ୍ଟି କରନ୍ତି। ଏହା ଓଡ଼ିଶାରେ ଶିଳ୍ପୀକରଣକୁ ବେଗବାନ କରେ। ତୃତୀୟରେ ବିଶ୍ୱ ସହ ସମ୍ପର୍କ। ବୈଷୟିକ ଶିକ୍ଷାରେ ପ୍ରଶିକ୍ଷିତ ଓଡ଼ିଆ ଯୁବକମାନେ ବିଦେଶରେ କାମ କରି ନିଜ ରାଜ୍ୟକୁ ବିଦେଶୀ ମୁଦ୍ରା ଆଣିଥାନ୍ତି। ଏହା ଫଳରେ ଆର୍ଥିକ ସମୃଦ୍ଧି ମଧ୍ୟ ବଢ଼ିଥାଏ। ଚତୁର୍ଥରେ ନୂଆ ଆବିଷ୍କାର ଓ ପ୍ରଯୁକ୍ତି। ବୈଷୟିକ ଶିକ୍ଷା ନୂଆ ଧାରଣା, ଗବେଷଣା ଓ ପ୍ରଯୁକ୍ତିରେ ସହାୟକ। ଉଦାହରଣ ସ୍ୱରୂପ ଗ୍ରୀନ୍ ଏନର୍ଜି, ଡିଜିଟାଲ ଟେକ୍ନୋଲୋଜି, ବାୟୋଟେକ୍ନୋଲୋଜି ଏସବୁରେ ଓଡ଼ିଶା ଆଗୁଆଣ ହୋଇପାରେ। ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷାର ସମନ୍ୱୟ। କେବଳ ବୈଷୟିକ ଶିକ୍ଷାରେ ଚାକିରି କେନ୍ଦ୍ରିକ ମନୋଭାବ ବିକଶିତ ହୋଇପାରେ। କେବଳ ଧନ୍ଦାମୂଳକ ଶିକ୍ଷାରେ ଆଧୁନିକ ପ୍ରତିସ୍ପର୍ଦ୍ଧାରେ ପଛେଇ ପଡ଼ିବା ସମ୍ଭାବନା। ଦୁଇଟିର ମିଳନରେ ଆତ୍ମନିର୍ଭର ଓ ଆଧୁନିକ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ସାକାର ହେବ। ସରକାର ଓ ସମାଜର କର୍ତ୍ତବ୍ୟ: ଶିକ୍ଷାନୁଷ୍ଠାନରେ ଧନ୍ଦାମୂଳକ ବିଷୟ ଆବଶ୍ୟକ କରିବା, ଆଇଟିଆଇ, ପଲିଟେକ୍ନିକ୍, ବୈଷୟିକ କଲେଜର ସଂଖ୍ୟା ବଢ଼ାଇବା, ଶିଳ୍ପ ଶିକ୍ଷା ସମ୍ପର୍କକୁ ଜୋରଦାର କରିବା, ଛାତ୍ରମାନଙ୍କୁ ଅର୍ଥ ସହାୟତା ଓ ପ୍ରଶିକ୍ଷଣ ଦେଇ ଉଦ୍ୟମୀ କରିବା, ନାରୀ ଓ ଗ୍ରାମୀଣ ଯୁବମାନଙ୍କୁ ବିଶେଷ ପ୍ରାଧାନ୍ୟ ଦେବା। ତେଣୁ ସମୃଦ୍ଧ ଓଡ଼ିଶାର ପଥରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା ଦୁଇଟି ଦୁଇଟିକିଆ ଚକା। ଏପଟେ ଧନ୍ଦାମୂଳକ ଶିକ୍ଷା ଆମକୁ ଆତ୍ମନିର୍ଭର, ସ୍ଥାୟୀ ସମ୍ପଦକୁ ସଦ୍ଯୁକ୍ତି କରିବାରେ ସକ୍ଷମ କରେ, ଅନ୍ୟପଟେ ବୈଷୟିକ ଶିକ୍ଷା ଆମକୁ ବିଶ୍ୱସ୍ତରୀୟ ପ୍ରତିସ୍ପର୍ଦ୍ଧା, ନୂଆ ପ୍ରଯୁକ୍ତି, ଶିଳ୍ପୀକରଣ ଓ ଗବେଷଣାରେ ଆଗକୁ ନେଇଯାଏ। ଯଦି ଏହି ଦୁଇଟିକୁ ସମାନ ଭାବେ ଗୁରୁତ୍ୱ ଦିଆଯାଏ, ତେବେ ନିଶ୍ଚୟ ଓଡ଼ିଶା ଆର୍ଥିକ, ସାମାଜିକ ଓ ସାହିତ୍ୟ ସଂସ୍କୃତିରେ ସମୃଦ୍ଧ ହୋଇ ଭାରତର ଶ୍ରେଷ୍ଠ ରାଜ୍ୟ ହେବ।